ବ୍ରହ୍ମପୁର ହିଲପାଟଣାରେ କ୍ଷୀର ବ୍ୟବସାୟୀଙ୍କ ଜଘନ୍ୟ ହତ୍ୟାକାଣ୍ଡ। ବ୍ରହ୍ମପୁରରେ ଦିନକୁ ଦିନ ଲୁଟେରାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଠିକ୍ ସେହିଭଳି ବ୍ରହ୍ମପୁର ହିଲପାଟଣାରେ କ୍ଷୀର ବ୍ୟବସାୟୀଙ୍କୁ ଲୁଟ୍ କରିବାକୁ ଆସି ଲୁଟ୍ ସହିତ ହତ୍ୟା କରି ଚାଲିଯାଇଛନ୍ତି। ସୂଚନା ଅନୁଯାୟୀ ଲମ୍ବୋଦର ମୁନି ନାମକ ଜଣେ ବ୍ୟକ୍ତି କ୍ଷୀର ବ୍ୟବସାୟ କରୁଥିଲେ। ଲୁଟେରାମାନେ କ୍ଷୀର ବ୍ୟବସାୟୀଙ୍କୁ ଲୁଟ୍ କରିବାକୁ ଆସି ଘରର ଟଙ୍କା ପଇସା ଲୁଟ୍ କରିବା ସହ ଲମ୍ବୋଦର ମୁନିକୁ ହତ୍ୟା କରିବା ସହ ସିସିଟିଭି କ୍ୟାମେରାର ହାର୍ଡଡିସ୍କ ମଧ୍ୟ ନେଇଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଗୋଷାଣୀ ନୂଆଗା ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ପ୍ରଶାନ୍ତ ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।